ଚିକେନ୍ ପକୋଡ଼ା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ: ପ୍ରଥମେ କଟାଯାଇଥିବା ବୋନଲେସ୍ ଚିକେନ୍, ଛେଚା ଯାଇଥିବା ଅଦା, ରସୁଣ, ଲଙ୍କା, ଗୋଟିଏ ଅଣ୍ଡା, ତା ସହିତ chilli sauce, tomato sauce, soya sauce, କିଛି ପରିମାଣରେ ମଇଦା, କର୍ଣ୍ଣଫ୍ଲାୱାର, ଲୁଣ, ପାଣି ଇତ୍ୟାଦି। ପ୍ରଥମେ ଗୋଟେ ଖାଲି ପାତ୍ରରେ କିଛି ପରିମାଣରେ କର୍ଣ୍ଣଫ୍ଲୋର ନେବା। 500 ଗ୍ରାମ ଚିକେନ୍ ପାଇଁ ଆବଶ୍ୟକ କର୍ଣ୍ଣଫ୍ଲୋର ନେବା। ଏହା ସହିତ ସ୍ୱାଦ ମୁତାବକ ଲୁଣ ପକାଇବା, ଯେପରି କର୍ଣ୍ଣଫ୍ଲୋର ଆଉ ଚିକେନକୁ ହେଇଯିବ। ଏହାକୁ ଏହା ସହିତ କିଛି ପରିମାଣରେ କୋଟିଂ ପାଇଁ ମଇଦା ମିଶାଇ ଦେବା। ଅଳ୍ପ ମଇଦା ମିଶାଇ ଦେଲେ ତାର କଭରଟା ଟିକେ ମୋଟା ହେବ, କୋଟିଂ ଆସିଯିବ। ଲୁଣ, ମଇଦା, କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେଲା ପରେ ଏହା ଉପରେ କିଛି ପାଣି ଦେଇ ଗୋଳେଇବା, ଅଳ୍ପ ଅଳ୍ପ ଦେଇ ଗୋଳେଇବା, ଯେମିତି ବେଶୀ ପତଳା ନ ହୁଏ କି ବେଶୀ ହାର୍ଡ଼ ନ ରୁହେ। ପୁରା ଭାବରେ ଗୋଳେଇ ଦେବା, ଯେମିତି ବିରି ଗୋଳାନ୍ତି। ଉଠେଇକି ଦେଖିବା, ଯେମିତି ତାର ତାର ଲାଗିବ। ଆଚ୍ଛା, ଆଉ ଟିକେ ବାସ୍। କେବଳ କର୍ଣ୍ଣଫ୍ଲୋର, ମଇଦା ଆଉ ଲୁଣ ଭଲ ଭାବରେ ମିକ୍ସ ହେଇଗଲା। ଘରେ ତିଆରି, କୌଣସି କଲର୍ ୟୁଜ୍ କରିବାନି, କୌଣସି ଆଜିନାମୋଟୋ ୟୁଜ୍ କରିବାନି। ପିଲାମାନେ ଖାଇବେ, ନ୍ୟାଚୁରାଲ୍ ଦରକାର। ତା ସହିତ ଗୋଟେ ଅଣ୍ଡା ମିକ୍ସ କରିବା। ଅଣ୍ଡା ମିଶାଇବାର କାରଣ, ପକୋଡ଼ାଟି ସଫ୍ଟ ହେବ, ଫୁଲିବ, ଟିକେ ସ୍ପେସ୍ ଆସିବ, ସାଇଜ୍ ଆସିବ, ସଫ୍ଟ ରହିବ, ଖାଇବାକୁ ଭଲ ଲାଗିବ, କ୍ରିସ୍ପି ହେବ। ଦେହରେ ଛେଚା ଯାଇଥିବା ଅଦାକୁ ପ୍ରଥମେ ମିଶାଇ ଦେଲେ ଭଲ ଭାବରେ। ରସୁଣ ଛେଚା ମିଶାଇ ଦେଲେ। ତାପରେ ଲଙ୍କା ଛେଚା ମଧ୍ୟ ମିଶାଇ ଦେବା। ମିଶାଇ ଦେଲେ ଭଲ ଭାବରେ ଗୋଳାଇ ନେବା। ଠିକ୍ ଅଛି, ପ୍ରତ୍ୟେକ ପିସ୍ ଦେହରେ ଠିକ୍ ଅଦା, ରସୁଣ, ଲଙ୍କା ଉଠିବ। ଟମାଟୋ ସସ୍ ଟିକେ ମିଶାଇ ଦେଲେ। ଟିକିଏ ଟମାଟୋ ସସ୍ ମିଠା ଥାଏ, ମିଠା ବି ଆସିବ, ଜଷ୍ଟ ଟିକେ ରେଡ଼୍ କଲର୍ ବି ଆସିବ। ଅଳ୍ପ ଟମାଟୋ ସସ୍ ମିଶାଇ ଦେଲେ। ତାପରେ ଆମେ କିଛି ପରିମାଣରେ ମିଶାଇଲେ କ'ଣ, ଧନିଆ ଗୁଣ୍ଡ ସ୍ୱାଦିଷ୍ଟ ପାଇଁ। କିଛି ପରିମାଣରେ ମିଶାଇ ଦେଲେ ଚିକେନ୍ ମସଲା, ଏସବୁ ଫ୍ଲେଭର ଟେଷ୍ଟ ଆସିବା ପାଇଁ। ତାପରେ ବୋନଲେସ୍ ଚିକେନକୁ ମିଶାଇ ଦେଲେ। ଶୁଖା ଶୁଖା ପୁରା ଚିପିଡ଼ିକି ପାଣି କାଢ଼ି ଦେଇକି ମିଶାଇ ଦେଲେ। ମିଶାଇ ଦେଲେ, ଗୋଳେଇ ଦେବା। ଗୋଳେଇ ଦେଇ କିଛି ସମୟ ଛାଡ଼ିଦେବା। ମ୍ୟାରିନେଟ୍ କରିକି ଛାଡ଼ିଦେଲେ ତାର ସ୍ୱାଦ ବଢ଼ିଯିବ। ଅବଜର୍ଭ କରି ନେବ ସବୁ, ଲୁଣ, ଲଙ୍କା ଇତ୍ୟାଦିକୁ ଅବଜର୍ଭ କରି ନେବ। ତା ଦେହରେ ସୋୟା ସସ୍ ଟିକେ ମିଶାଇ ଦେଉଛି। ଦେଖ, କଲର୍ ଆସିଯିବ, ରେଡ଼୍ ରେଡ଼୍ କଲର୍ ଆସିଯିବ ଛାଣିଲା ବେଳେ। ବାସ୍, ରେଡ଼ି ହେଇଗଲା। ତା ଦେହରେ ମୁଁ ପୁଣି ମିଶାଉଛି ଜିରା ଗୁଣ୍ଡ। କଞ୍ଚା ଲଙ୍କା ଛେଚା ତ ପଡ଼ିଥିଲା, କିଛି ଲଙ୍କା ଗୁଣ୍ଡ ମଧ୍ୟ ମିଶାଇବି। ଯେଉଁଠି ରାଗ ନାହିଁ ତ ସେଠି ବାଗ ନାହିଁ। ରାଗ ଟିକେ ହେଲେ ଟେଷ୍ଟି ଲାଗିବ। ତା ସାଙ୍ଗରେ ମୁଁ ଘରେ ତିଆରି କରିବା ପାଇଁ କିଛି ଧନିଆ ପତ୍ର ମଧ୍ୟ ମିଶାଇବି। ବଢ଼ିଆ ସ୍ୱାଦ ହେବ। ଘରେ ଏଇଭଳି ବନେଇ ପାରିବେ ଭିଡ଼ିଓ ଦେଖି ଦେଖିକି। ଧନିଆ ପତ୍ର ମିଶାଇ ଦେଲି। ସବୁ ମିଶାଇ ସାରିଲା ପରେ ବର୍ତ୍ତମାନ ମୁଁ ଗ୍ୟାସ୍ ସୁଇଚ୍କୁ ଅନ୍ କଲି ଏବଂ ଲାଇଟରରେ ଲାଇଟ୍ ଲଗାଇଲି। ତାପରେ କଢ଼ା ବସେଇଦେଲି, କରେଇ କରେଇ ବସେଇଦେଲି। କିଛି ସମୟ ଛାଡ଼ିଦେବା, କରେଇଟି ଗରମ ହେଇଯାଉ। କରେଇ ଗରମ ହେଇଗଲାଣି। ତା ଦେହରେ ଅଏଲ୍, ରିଫାଇନ୍ ଅଏଲ୍ ଯେଉଁଟାରେ ଆମେ ପକୋଡ଼ା ଛାଣିବା, ଦେଇଦେବା। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଦିଆଯାଉ। ଭଲ ଗରମ ହେଇଗଲା ପରେ ଆମେ ଆଳୁ ପକୋଡ଼ି ଛାଣିଲା ଭଳିଆ ଚିକେନ୍ ପକୋଡ଼ା ଛାଣିବା। ତେଲ ଗରମ ହେଇ ଆସିଲାଣି। ଗୋଟେ ଗୋଟେ ପିସ୍କୁ ତା ଦେହରେ କୋଟିଂ ସହ କରେଇରେ ଛଣାଯିବ। ବହୁତ ଇଜି, ଆପଣ ଚାହିଁଲେ ବନେଇ ପାରିବେ। ଏ ହେଉଛି ହ୍ୟାଣ୍ଡମେଡ୍ ହାତ ତିଆରି ଘରୋଇ ଚିକେନ୍ ପକୋଡ଼ା। ଏଇଭଳି ଭଲ ଭଲ ରୋଷେଇ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣ ବିଭିନ୍ନ ପ୍ରକାର ରୋଷେଇ ଦେଖିପାରିବେ, ବ୍ଲଗ୍ ଭିଡ଼ିଓ ପ୍ରତ୍ୟେକ ଦିନ ଅପଡ଼େଟ୍ ରହୁଛି। ଛାଣି ନେଇ ଆମେ ତାକୁ ଗୋଟେ ପାତ୍ରରେ ରଖିଛନ୍ତି। ଦେଖିବା, ବହୁତ କ୍ରିସ୍ପି ହେଇଛି, ସଫ୍ଟ ହେଇଛି। ଅଣ୍ଡା ମିକ୍ସ ହେଇଥିଲା, କୋଟିଂ ଅଛି, ମଇଦା ମିକ୍ସ ହେଇଥିଲା, ବହୁତ ସୁନ୍ଦର। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍ରେ ସଜାଇ ନେବା। ପକୋଡ଼ା ସହିତ କଞ୍ଚା ଲଙ୍କା, ପିଆଜ ଖାଇଲେ ବହୁତ ଭଲ ଲାଗେ। ପକୋଡ଼ା ଉପରେ ଅଳ୍ପ ପରିମାଣରେ ଗୋଲମରିଚ ଗୁଣ୍ଡ ଆହୁରି ସ୍ୱାଦ ବଢ଼େଇଦେବ। ଉପରେ ରେଡ଼ି କରିସାରିଲା ପରେ କିଛି ଗୋଲମରିଚ ଗୁଣ୍ଡ ଉପରେ ପକାଇଦେବା। ପକାଇ ଦେଇକି ତାକୁ ଖାଇବା, ବହୁତ ସୁନ୍ଦର ଲାଗିବ। କଞ୍ଚା ଲଙ୍କା ପିଆଜ ଦେଇକି ଖାଇବା ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଛନ୍ତି ଘରୋଇ ହାତ ତିଆରି ଚିକେନ୍ ପକୋଡ଼ା। ବିଭିନ୍ନ ପ୍ରକାର ରୋଷେଇ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆୟୁଷ ମ୍ୟାକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ପସନ୍ଦ ଆସୁଛି ତ। ରହୁଛି, ଧନ୍ୟବାଦ। ଦେଖୁଛନ୍ତି ଆପଣ ଘରୋଇ ହାତ ତିଆରି ଚିକେନ୍ ପକୋଡ଼ା।